ହାଲେଲୁୟା। କାମ ସ୍ଥିର ନାହିଁ, କଥା କହୁଛି କାମ ସ୍ଥିର ନାହିଁ। ଏହିପରି ସ୍ଥିର ନ ହେବା କଥା କହିବା ନାହିଁ, ଅସ୍ଥିର ବିଶ୍ୱାସ, ସ୍ଥିର ବିଶ୍ୱାସ କରିବା। విశ్వాసరే స్థిర రువ, విశ్వాసములో నిలకడగా ఉండుడి, నీ మాటల్లో నిలకడగా ఉండుడి। ମାନେ ଆମ ବାକ୍ୟରେ ସ୍ଥିର, ଆମ କଥାବାର୍ତ୍ତାରେ ସ୍ଥିର, ଆମ ବିଶ୍ୱାସରେ ସ୍ଥିର। ହାଲେଲୁୟା। ସ୍ଥିର ନଥିଲେ ଆମ କଥାରେ ମୂଲ୍ୟ ରହିବ ନାହିଁ। ସ୍ଥିର ନଥିଲେ, ବିଶ୍ୱାସରେ ସ୍ଥିର ନ ରହିଲେ ଆମ ପ୍ରାର୍ଥନାର ମଧ୍ୟ ମୂଲ୍ୟ ରହିବ ନାହିଁ। ଆମେ ପ୍ରାର୍ଥନା କରିବା, କିନ୍ତୁ ସେ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କି ସନ୍ଦେହରେ ପଡ଼ିଯିବା। ପ୍ରାର୍ଥନା କରିବା, କିନ୍ତୁ ଏ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କି ସନ୍ଦେହରେ ପଡ଼ିଯିବା। ଶୁଣୁଛନ୍ତି ନା ଶୁଣୁନାହାନ୍ତି।